ମାତା ସୀତା କେବଳ ଗୋଟିଏ ପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ତାଙ୍କର ତ ଦୁଇଟି ପୁତ୍ର ଥିଲା। ଏହା କିପରି ସମ୍ଭବ? ଗୋଟେ ଦିନ ମାତା ସୀତା ପାଣି ଆଣିବାକୁ ନଦୀକୁ ବାହାରିଥିଲେ। ଯିବା ସମୟରେ ସେ ତାଙ୍କ ପୁତ୍ର ଲବକୁ ମହର୍ଷି ବାଲ୍ମୀକିଙ୍କ ପାଖରେ ଛାଡ଼ିଗଲେ। କିନ୍ତୁ ଯେବେ ସେ ପୁତ୍ରକୁ ଛାଡ଼ି ସେଠାରୁ ଯିବାକୁ ଲାଗିଲେ, ସେ ଦେଖିଲେ ମହର୍ଷି ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସେଥିପାଇଁ ସେ ତାଙ୍କ ପୁତ୍ରକୁ ତାଙ୍କ ସହ ନେଇଯିବା ପାଇଁ ଉଚିତ ମନେ କଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ ମହର୍ଷି ପୁତ୍ରକୁ ଦେଖିବାକୁ ଚାହିଁଥିଲେ, ପୁତ୍ର ଲବ ଶୋଇଥିବା ସ୍ଥାନରେ ନଥିଲା। ମହର୍ଷି ବାଲ୍ମୀକି ଡରି ଯାଇଥିଲେ। ସେ ଭାବିନେଲେ ବୋଧେ ତାଙ୍କ ଅନ୍ୟମନସ୍କତା ଯୋଗୁଁ ପୁତ୍ରଟିକୁ କୌଣସି ହିଂସ୍ର ଜନ୍ତୁ ନେଇଯାଇଛି। ଉପାୟ ଶୂନ୍ୟ ହୋଇ ସେ ପଡ଼ିଥିବା କିଛି କୁଶ ଘାସକୁ ଆଣିଲେ, ଆଉ ସେ ଘାସରୁ ଲବ ଭଳି ଏକ ସୁନ୍ଦର ସନ୍ତାନ ଉତ୍ପନ୍ନ କଲେ। ପରେ ଯେବେ ମାତା ସୀତା ଲବକୁ ଧରି ସେଠି ପହଞ୍ଚିଥିଲେ, ସେ ସେହି ସୁନ୍ଦର ପୁତ୍ରକୁ ଦେଖିଥିଲେ, ଆଉ ମହର୍ଷିଙ୍କ ଠାରୁ ସବୁ କଥା ଶୁଣି ସେହି